ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା କୋଭିଡ୍ କଟକଣା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯାଉଛି। ସହରର ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସୂଚିତ କରାଯାଇ ସପ୍ତାହରେ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିବ ବୋଲି ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏଥିସହିତ ସୋମବାରଠାରୁ ସନ୍ଧ୍ୟା 6 ଘଣ୍ଟା ପରେ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ସହରର ଦୋକାନ ବଜାର ବନ୍ଦ ରହିବା ସହ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଏହି ସହିତ ସବୁ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କର କୋଭିଡ୍ ନିୟମ ଲାଗୁ ହୋଇଛି। ଆମ ଜିଲ୍ଲାର ସୀମାଗୁଡ଼ିକୁ ସିଲ୍ କରାଯିବା ସହ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୋଲିସ ଅଧିକାରୀଙ୍କ ସହ ପୁରା ଦମ୍ରେ ସହର ମଧ୍ୟରେ ଯାଞ୍ଚ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ଜୋନ୍ ସାଧାରଣଙ୍କୁ ସୂଚିତ କରାଯାଉଛି। ଆମ ଜିଲ୍ଲା ଛତିଶଗଡ଼ ଏବଂ ଅନ୍ୟ ପଟେ କଳାହାଣ୍ଡିକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ କେହି ବି ଆସିପାରିବେ ନାହିଁ। ସବୁ ରାସ୍ତା ବନ୍ଦ କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।